ବହୁତ ବହୁତ ଧନ୍ୟବାଦ ମତେ ଏତେ ଭଲ ପାଇବା ଦେଇକି ଡାକିଥିବାରୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସଂଖ୍ୟାରେ ମୋ କମେଡି ଶୁଣିବା ପାଇଁ ଆସିଥିବାରୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ପାଣି ଛଡ଼ା କଥାବାର୍ତ୍ତାକୁ। ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ କଟକ ସହର ଦଶହରା, ସମ୍ପୂର୍ଣ୍ଣ ସହର ନିଜକୁ ସଜେଇକି ରଖିଥିବ। ଏଠି କିଛି ଦେଖିବା ପାଇଁ ମିଳୁ କି ନ ମିଳୁ, କିନ୍ତୁ ହଁ, ଏହି ଦଶହରାରେ ବାଳ କେରାଏ ନିଶ୍ଚିନ୍ତ ଦେଖିବା ପାଇଁ ମିଳେ। ମାନେ ଲମ୍ବା ବାଳ, ସିଧା ବାଳ, କୁଞ୍ଚକୁଞ୍ଚିଆ ବାଳ, ଷ୍ଟ୍ରେଟ୍ ବାଳ। ମାନେ ମୋ କହିବାର କଥା ହଉଛି, ଠିକ ଦଶହରା ଦିନ ପ୍ରାୟ ଝିଅ ହଁ ବାଳକୁ ଏମିତି ମେଲେଇ ଦେଇକି ବୁଲୁଥିବେ ଯେମିତି ଶଳା ସିଏ ଗୋଟେ ଗୋଟେ ମା ଦୁର୍ଗା ବୁଲୁଛନ୍ତି। ଯୋଉ ଝିଅ ଝାଡା ଗଲେ ଛଞ୍ଚେଇ ବି ହଉନଥିବ, ସିଏ ବି ସେଦିନ ମା ଦୁର୍ଗା ହେଇକି ବୁଲୁଥିବ। ହଁ, ଆଉ ପୁଅ ମାନେ ବି କମ ନୁହନ୍ତି। ସିଏ ବି ଚୁଟିକୁ ଏମିତି କଲର କରିଥିବେ ଶଳା ଯେମିତି ସେମାନେ ଗୋଟେ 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 ମହିଷାସୁର। ଏଇ ଏଇ ଏଇ, ଏଇ ଦେଖ, ଇଏ ଯେମିତି ବାଳ ଏମିତି ଆଉ ଜାଣ, ଇଏ ଯେ ହଉଛି ବାଳ। ଆଚ୍ଛା, ଏଇ ଟୋକା ମାନେ ଏଇ ମାନେ ସବୁ ସେଦିନ ମାର୍କେଟକୁ ଭିଡ କରିକି ରଖିଥିବେ। ହଁ, ଭିଡରୁ ମନେ ପଇଲା, ଭିଡରେ ଆମ ସିଙ୍ଗଲ ଟୋକା ମାନଙ୍କ ଭାରି ଫାଇଦା, ବହୁତ ଫାଇଦା। ଆଉ ଯୋଉମାନେ ଟିକେ ରିଲେସନସିପରେ ଅଛନ୍ତି ତାଙ୍କର ଭାରି ଭୟ, କାହିଁକି ନା ଘରୁ ମାଲକୁ ନେଇକି ଆଇଛି, ଶଳା କାଳେ କିଏ ଦେଖିଦବ, ପ୍ରୋବ୍ଲେମ ହେଇଯିବ, ଘରେ ନାଦନ ହବ ନା ନାଦନ। କିନ୍ତୁ ଆମ ସିଙ୍ଗଲ ଟୋକା ମାନେ କଣ ସେଦିନ ଭିଡ ଭିତରେ ରହିକି ପୁରା 360 ଡିଗ୍ରୀରେ ତାଙ୍କ ମୁଣ୍ଡ ବୁଲୁଥିବ, ଚାରିଆଡକୁ ମଟ ମଟ କରିକି ଅନଉଥିବେ, ୟା ମାଲକୁ ତା ମାଲକୁ ତା ମାଣ୍ଡୁକୁ ଅନ୍ୟ ଅନ୍ୟ ପେଟ ପୁରି ଦେବେ। ହଁ, ସେଦିନ ସେ ନିଜକୁ ଭାବୁଥିବେ ଯେ ମୁଁ ଗୋଟେ ଅନୁଭବ। ଆଚ୍ଛା, ଏତେ ଭିଡ ଭିତରେ ବି ଆମ କଟକର ପୋଲିସ ଭାରି ଷ୍ଟ୍ରିକ୍ଟ, ଭାରି ଷ୍ଟ୍ରିକ୍ଟ। ମଦ ପିଇବାକୁ ଜମା ଦବ ହିଁ ନାହିଁ। ଏ 2 ଦିନ ପୂର୍ବରୁ କାଉଣ୍ଟର ବନ୍ଦ, କିନ୍ତୁ ତାପରେ ବି ଆମ ପିଲା କଣ ଛାଡିବେ ନା? ମଦ ନହେଲେ ସେ କି ଦଶହରା, ମଦ ଯଦି ପିଆଇନି ସେ କି ଦଶହରା। 2 ଦିନ ପୂର୍ବରୁ ଆଗୁଆ ମଦ କିଣିକି ଆଣିକି ଫ୍ରିଜରେ ରଖାହବ, ସେ ପୁଣି ତାରି ଘରେ ରଖାହବ ଯୋଉ ଯୋଉ ସାଙ୍ଗଟି ବାହା ହେଇନଥିବ। ଆଚ୍ଛା, ରଖା ହବ ତ ହବ, ଦିନକୁ 10 ଥର ତା ଫ୍ରିଜଟା ଖୋଲି ଦେଇକି ହେଁ ହେଁ ସିଏ ବି ଶଳା ମନେ ମନେ କହୁଥିବ, ଆବେ ଶଳା ତମେ ଜଲ୍ଦି ଗଲେ ମୁଁ ଟିକେ ଶୋଇବି। ଏଇ ଯେମିତି ଆମ କ୍ୟାମେରାମ୍ୟାନ ବିକାଶ, ସିଏ କଣ କରିଛି, ତା ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଯାଇଛି ମଦ ପିଇବା ପାଇଁ। ଆଚ୍ଛା, ମଦ ପିଇବା ପାଇଁ ଯାଇଛି, ପୋଲିସ ଜମା ନଥିବ, ଭଲ ଜାଗା ଦେଖିକି ସେ ବସି ପଡିଛି। ଯେମିତି ତମେ ଗୋଟିଏ ପ୍ୟାକ୍ ଢାଳି ଦବ ଆସିକି ପହଞ୍ଚିବ, ଆଉ ସତକୁ ସତ ଆସିକି ପୋଲିସ ପହଞ୍ଚିଲା। ଆଉ ଏ ଶଳା ଭାତ ହେଇছে ଉଠିକି ପଳେଇବୁ ମଦ। ଯେମିତି ଯେମିତି କଷ୍ଟରେ ତା ସାଙ୍ଗମାନେ ସବୁ ଦୌଡ଼ିଲେ ମଦ ବୋତଲ ଧରିକି, ଇଏ ଶଳା ଗାମୁଛା ପିନ୍ଧିକି ପଳେଇଛି, ଦୌଡ଼ିକି ଯାଇପାରିଲା ନାହିଁ। ପୋଲିସ ଆସି ତାକୁ ପଚାରିଲା, ଆବେ ତୁ ଏଟା କଣ କରୁଛୁ? କହିଲା, ସାର୍ ମୁଁ ଝାଡା ଆସିଥିଲି। ଶଳା ପୋଲିସ ବି କନଫ୍ୟୁଜ ଯେ ଶଳା 4ଟା ପାଣି ପାଉଛୁ, 4ଟା ଗ୍ଲାସ ଆଉ ମିକ୍ସଚର ନେଇକି କି ଝାଡା ବସୁଛୁ। ଆଉ ଭୁଲରେ ଭୁଲରେ ଯଦି ଏଇ ସମୟରେ କିଏ ଧରା ପଡିଗଲା, ତାକୁ ମାମୁଁ ନିଶ୍ଚିନ୍ତ ଉଠେଇକି ନେଇକି ଯିବ। ଦଶହରା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ବାଲିଯାତ୍ରା ପରେ ହିଁ ଛାଡିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଶୃଙ୍ଖଳାର ସହିତ ଆସନ୍ତୁ, କଟକରେ ଦଶହରା ଦେଖନ୍ତୁ, ଦଶହରାକୁ ଉପଭୋଗ କରନ୍ତୁ, ମା ଦୁର୍ଗାଙ୍କ ଦର୍ଶନ କରନ୍ତୁ, ଆଉ ସାଙ୍ଗରେ ମଦ ନେଇକି ଆସନ୍ତୁ। ମୁଁ ଚାଖଣା ରଖିଛି, ନିଶ୍ଚିନ୍ତ ଆମେ ଯିବା ପିଇବା। ଜୟ ଜଗନ୍ନାଥ।